ବହୁତ ଚେଷ୍ଟା କଲାଣି, 10 ବର୍ଷ ହେଲାଣି କିଛି ମିଳେ ନାହିଁ ଭୁବନେଶ୍ୱର ମନ୍ଦିରକୁ। ଭୁବନେଶ୍ୱର ମନ୍ଦିର କଟକ ଜିଲ୍ଲାର ସର୍ବବୃହତ ଶିବାଳୟ, 1200 ବର୍ଷର ଶିବ ମନ୍ଦିର। ଏଠି କୌଣସି କର୍ମକର୍ତ୍ତାଙ୍କର ଆ ଉପରେ ଆଖି ନାହିଁ, ଇଏ ଅବହେଳିତ। ତେଣୁ ଆମର ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ, କିଛି ସ୍ୱେଚ୍ଛାସେବୀ, କିଛି ଯୁବକ ଭାଇମାନଙ୍କୁ ନେଇ ଆମେ ଓଡ଼ିଶା ସରକାରଙ୍କ ପାଖରେ ଏକ ଆପତ୍ତି କରିଥିଲୁ। ସାର୍, ଆମକୁ ଭୁବନେଶ୍ୱର ମନ୍ଦିର ପାଇଁ ଏକ ରାସ୍ତା ଦିଆଯାଉ, ଆଉ ଯେଉଁଥିପାଇଁ ଏ ଭୁବନେଶ୍ୱର ମନ୍ଦିରରେ ପର୍ବପର୍ବାଣୀରେ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବହୁ ଭକ୍ତଗଣ, ବହୁ ଡିବୋଟି ହଇରାଣ ହୁଅନ୍ତି। ତେଣୁ ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ଆପତ୍ତି କରୁଛୁ, ନିବେଦନ କରୁଛୁ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଯଦି ଭୁବନେଶ୍ୱର ମନ୍ଦିରକୁ ଏକ 60 ନମ୍ବର ରାଜ୍ୟ ରାଜପଥରୁ ଭୁବନେଶ୍ୱର ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ଦିଆଯାଏ, ତା ଦେହରେ ଭୁବନେଶ୍ୱର ମନ୍ଦିର ଉପକୃତ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର 5-6 ଖଣ୍ଡ ଗାଁ ଉପକୃତ ହେବ। ଏଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆପଣଙ୍କ ଦ୍ୱାରା, ଆପଣଙ୍କ ମିଡ଼ିଆ ଦ୍ୱାରା। ଆଜ୍ଞା ଶୁଣନ୍ତୁ, ଆମେ ପ୍ରଥମେ ନିଆଳି ଅଞ୍ଚଳର ଇରିଗେସନ୍ ଡିପାର୍ଟମେଣ୍ଟର SDO ସାର୍ଙ୍କୁ ଭେଟିଥିଲୁ, ଜେଇ ସାର୍ଙ୍କୁ ଭେଟିଥିଲୁ, ଏଜୁନୁ ସାର୍ଙ୍କୁ ଭେଟିଥିଲୁ, ଆଉ ମନ୍ତ୍ରୀ ପର୍ଯ୍ୟନ୍ତ ଭେଟିବା ପାଇଁ ଆମର କର୍ମକର୍ତ୍ତାମାନେ ଯେଉଁମାନେ ମୋତେ ସହଯୋଗ କରନ୍ତି ସେମାନଙ୍କର ମତରେ ଆମେ ମନ୍ତ୍ରୀଙ୍କୁ ବି ଭେଟିବୁ। ତେଣୁ ଏ କଥାକୁ ବହୁ ଉଚ୍ଚ ସ୍ତରକୁ ନେବା ପାଇଁ ଆମର ଇଚ୍ଛା, କିନ୍ତୁ କାହାର ଇଚ୍ଛା ଶକ୍ତି ନାହିଁ, ସେଥିପାଇଁ ଆମର ହେଇପାରୁନାହିଁ। ତେଣୁ ଆମେ ସରକାରଙ୍କୁ, ଆପଣଙ୍କ ଦ୍ୱାରା ଆମେ ସରକାରଙ୍କୁ ନିବେଦନ କରୁଛୁ, ଏକ ରାସ୍ତା ଆମକୁ 60 ନମ୍ବର ରାଜ୍ୟ ରାଜପଥରୁ ଭୁବନେଶ୍ୱର ମନ୍ଦିରକୁ ଦିଆଗଲେ ଏ ଅଞ୍ଚଳର ଉପକୃତ ହେବା ସହିତ ମନ୍ଦିରର କିଛି ଉନ୍ନତି ହେବ। ଆଜ୍ଞା ଶୁଣନ୍ତୁ, ଏବେ 60 ନମ୍ବର ରାଜ୍ୟ ରାଜପଥରୁ ଗାଁ ଭିତରେ ଏକ ଅଣା ଓସରିଆ ରାସ୍ତା ଅଛି, ଆଉ ଆମର ନିଆଳି ବଜାର ଠାରୁ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ରହୁଥିବା ବସ୍ତି ଭିତରେ, ମୁସଲିମ ବସ୍ତି ଭିତରେ ଏକ ଅଣଓସରିଆ ରାସ୍ତା ଥିବାରୁ ଭୁବନେଶ୍ୱର ମନ୍ଦିରକୁ 2-2 ରାସ୍ତା ଥିଲେ ମଧ୍ୟ ସେ ରାସ୍ତା ଅବହେଳିତ, ଅପରିଷ୍କାର, ତେଣୁ ସେଠିକି ଚଳିବା ଅସମ୍ଭବ, ଯାତାୟାତର ବହୁତ ଅସୁବିଧା ହୁଏ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ କରୁଛୁ, ଏକ ସ୍ୱତନ୍ତ୍ର ରାସ୍ତା ଭୁବନେଶ୍ୱର ମନ୍ଦିରକୁ ଦିଆଗଲେ ଆମେ ବିଶେଷ ଉପକୃତ ହେବୁ। ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ NK ମିଡିଆରେ। NK ମିଡିଆ, ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍।